ବହୁ ଚର୍ଚ୍ଚିତ ଜୁଡ଼ୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାର ଅଭିଯୁକ୍ତ ରାଜା ଆଚାର୍ଯ୍ୟ ଆଜି ଜେଲ୍ରୁ ବାହାରିଛି। 10 ବର୍ଷ ପରେ ଜେଲ୍ର ଚାରିକାନ୍ଥରୁ ପଦାକୁ ଆସିଛି ଏହି ଗ୍ୟାଙ୍ଗଷ୍ଟର। ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ଅପହରଣ ଓ ହତ୍ୟା ଧମକ ମାମଲାରେ ହାଇକୋର୍ଟ ରାଜାଙ୍କୁ ଜାମିନ ଦେଇଥିଲେ। ଆଜି ଜେଲ୍ରୁ ବାହାରିଛି ଗ୍ୟାଙ୍ଗଷ୍ଟର। ଜୁଡ଼ୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ର କାଳକୋଠରୀରେ ସଜା ଭୋଗୁଥିବା ରାଜା ଆଚାର୍ଯ୍ୟଙ୍କୁ 10 ବର୍ଷ ପରେ ଖୋଲା ଆକାଶ ତଳେ ଦେଖିବାକୁ ମିଳିଛି। ହତ୍ୟା, ଅପହରଣ, ଦାଦାବଟି ଓ ଟେଣ୍ଡର ଫିକ୍ସିଂ ଭଳି ଏକାଧିକ ମାମଲାରେ ଛନ୍ଦି ହୋଇଥିବା ରାଜା ଆଚାର୍ଯ୍ୟଙ୍କୁ ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ଓ ହତ୍ୟା ଧମକ ମାମଲାରେ ସର୍ତ୍ତମୂଳକ ଜାମିନ ପରେ ଝାରପଡ଼ା ଜେଲ୍ରୁ ମୁକ୍ତି ମିଳିଛି। 2017 ମସିହାରେ ଏହି ମାମଲାରେ ରାଜା ଆଚାର୍ଯ୍ୟଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ ହାଇକୋର୍ଟ, ଯାହାକୁ ନେଇ ସୁପ୍ରିମକୋର୍ଟର ଆଶ୍ରୟ ନେଇଥିଲେ ରାଜା। ଆଉ ସର୍ବୋଚ୍ଚ ନ୍ୟାୟାଳୟ ମାମଲାର ପୁନର୍ବିଚାର କରିବାକୁ ହାଇକୋର୍ଟକୁ ଜଣାଇଥିଲେ। ଜେଲ୍ରୁ ବାହାରିଲା ପରେ କ'ଣ କରିବେ ରାଜା ଆଚାର୍ଯ୍ୟ? ପୁଣି ଥରେ ସେହି ପୁରୁଣା ନେଟୱାର୍କ ସକ୍ରିୟ ହୋଇଯିବ କି? ଏହିସବୁ ଆଶଙ୍କା ଭିତରେ ଜୁଡ଼ୋ କୋଚ୍ ବିରଞ୍ଚି ଦାସଙ୍କ ପତ୍ନୀ ଗୀତାଞ୍ଜଳି ରାଜାଙ୍କ ମୁକ୍ତି ପରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରିଛନ୍ତି। ସିଏ ତାଙ୍କ ଅନୁସାରେ ତାଙ୍କ ଘର ଲୋକ ନିହାତି ଖୁସି ଥିବେ, ସିଏ ଖୁସି ଥିବେ, ପ୍ରତିକ୍ରିୟା ତ ତାଙ୍କ ପାଇଁ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ବାକି ଆମ ପାଇଁ ଏଇଟା ବହୁତ ଦୁଃଖ ଖବର, କାହିଁକିନା ଆମେମାନେ ବହୁତ ଭୟଭୀତ ତାଙ୍କ ଥ୍ରୁରେ, କାହିଁକି ସିଏ ଆଗରୁ ବି ଯାହା ସବୁ କରିଛନ୍ତି ଆଉ ତାପରେ ନେକ୍ସଟ ଯାହା ସବୁ ଘଟିଛି ତାକୁ ଦେଖିଲା ମାନେ ମୁଁ ଏବେ ନିହାତି ଭାବରେ ଭୟଭୀତ। ଗୀତାଞ୍ଜଳିଙ୍କ ଭଳି କିଛି ସାକ୍ଷୀ ରାଜାଙ୍କ ମୁକ୍ତିକୁ ନେଇ ବିଚଳିତ ଥିବାରୁ ପୋଲିସ କୌଣସି ପଦକ୍ଷେପ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ।